ଆଜି ଦିନ ଗୋଲାପର ହେଲେ ଗୋଲାପ ନାହିଁ ଖାଲି ହସ୍ତେ ମୋର। ଗୋଲାପ ଗଛ ଆଜି ରାଣ ଦେଇଛି ମୋତେ ବାର ବାର ତୁମର। ଅଲଗା ନ କରିବାକୁ ସେ ଗୋଲାପକୁ ଦେହରୁ ତାହାର। କାରଣ ଏବେ ମୋ ମୁଣ୍ଡ ବ୍ୟଥାର କାରଣ। କ'ଣ ନେବି ଆଜି ମୁଁ ତୁମ ପାଇଁ, ଦିଅ ମୋ ପ୍ରଶ୍ନର ଉତ୍ତର। ପ୍ରଶ୍ନର ଉତ୍ତର ତ ତମେ ଦେବ ନାହିଁ, ଚିନ୍ତା କରିବାକୁ ହେବ ଆଉ କେଉଁ ବିକଳ୍ପ। କ'ଣ ଉପହାର ନେବ ଏକ ଗୋଲାପ ଗଛ, ସେ ଗଛକୁ ଲଗାଇବ ସ୍ୱହସ୍ତରେ ତୁମର। ବର୍ଷରେ ଥରେ ନୁହେଁ ଗୋଲାପ ଦିବସ ହେବ ପ୍ରତିଦିନ ତୁମ। ସଦା ବରଷ ଯଦି ଗ୍ରହଣ କରିବ ତୁମେ ଏପରି ଉପହାର ମୋ, ତେବେ ବୃଦ୍ଧା ବୟସ ସାଜିବ ମାଲିକାଣୀ ଏକ ଗୋଲାପ ବଗିଚାର। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।